ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ମାପଚୁପ ଏବଂ ସର୍ଭେ କାମ ଆରମ୍ଭ ହୋଇଛି। ଜାତୀୟ ରାଜପଥ କାଲା ଅଧିକାରୀଙ୍କ ଉପସ୍ଥିତିରେ ଏହି ସର୍ଭେ କରାଯାଇଛି। ଉଭୟ ମାଟିଆପଡ଼ା ଏବଂ କୋଣାର୍କ ପଟୁ ଏହି ସର୍ଭେ କରାଯାଇଛି। ସର୍ଭେ ପରେ ଫାଇନାଲ ଡିଜାଇନ୍ ପ୍ରସ୍ତୁତ କରାଯିବ। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ଲେବଲ୍ କ୍ରସିଂ ଉପରେ ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ଜମି ଅଧିଗ୍ରହଣ ପାଇଁ ସର୍ବସାଧାରଣ ନୋଟିସ୍ ପ୍ରକାଶ ପାଇବା ପରେ ଏବେ ମାପଚୁପ ଓ ସର୍ଭେ କାମ ଆରମ୍ଭ ହୋଇଛି। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ 53,80,00,000 ଟଙ୍କା ମଞ୍ଜୁର କରାଯାଇ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସର୍ଭେ ଓ ମାପଚୁପ କାର୍ଯ୍ୟ ସରିବା ପରେ ଫାଇନାଲ ଡିଜାଇନ୍ ପ୍ରସ୍ତୁତ ହେବ। ଆଶା ଅଛି ଯେତେ ସର୍ଟ ପିରିୟଡ଼ରେ ସମସ୍ତ ଲୋକ ଯେଉଁ ସେଠି ଏଫେକ୍ଟ ହେବେ, ମୁଁ ତାଙ୍କୁ ଆପଣ ଥ୍ରୁରେ ଅପିଲ୍ କରିବି ଏଇ ପ୍ରୋଜେକ୍ଟକୁ ସମସ୍ତେ ସହଯୋଗ କରିବେ। ଅର୍ ସେ ଏରିଆର ଅଞ୍ଚଳର ଯେଉଁ ଆବାଗମନର ଅସୁବିଧା ରହୁଛି ଲେନ୍ ଟ୍ରାକ୍ ବଜାରରୁ, ସେଟାକୁ ଆମେ ସମାଧାନ କରିପାରିବା। ଲ୍ୟାଣ୍ଡ ଯେତିକି ଆମର ରିକ୍ୱାୟାରମେଣ୍ଟ ତାକୁ ବର୍ତ୍ତମାନ ଟେଣ୍ଟାଟିଭ୍ ମାର୍କିଂ କରିବୁ। ମାର୍କିଂ କଲା ପରେ ଆମର ଯେଉଁଟା ରିକ୍ୱାୟାରମେଣ୍ଟ ଅଛି ବିଲ୍ଡିଂର ଭାଲୁଏସନ୍ କରିବୁ, ସେଥିପାଇଁ ମାନେ କାଲା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ର ଟିମ୍ ଅଛନ୍ତି, ଆମେ ଇଞ୍ଜିନିୟରିଂ ଏନ୍ଏଚ୍ର ଟିମ୍ ଅଛୁ, ସମସ୍ତେ ମିଶିକି ବର୍ତ୍ତମାନ ସର୍ଭେ କରିକି ତାକୁ ଫାଇନାଲ କରିବୁ। କୋଣାର୍କ, କାକଟପୁର, ଗୋପ, ନିମାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଅଧିକାଂଶ ସମୟ ଟ୍ରାଫିକ୍ ଜାମ୍ ହୁଏ। ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଫସି ରହୁଥିଲା। ରେଳବାଇ କ୍ରିୟାନୁଷ୍ଠାନ କମିଟି ସହ ବିଭିନ୍ନ ସଂଗଠନ ବାରମ୍ବାର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ପିନାକୀ ମିଶ୍ରଙ୍କ ହସ୍ତକ୍ଷେପ ପରେ ରେଳ ଓଭରବ୍ରିଜ୍ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ନେଇ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜ୍ ଯାହା ଆମେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲୁ ଆପଣମାନଙ୍କ ମାଧ୍ୟମରେ, ସବୁ ଫୋରମ୍ରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଲଗେଇ ମୁଖ୍ୟମନ୍ତ୍ରୀଙ୍କୁ ଲଗେଇ ବିଭିନ୍ନ ଫୋରମ୍ରେ ଆମେ ଆମ ଦାବି ଲିଖିତ ଆକାରରେ ଜଣାଇଥିଲୁ ଏବଂ ଆଜି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା ଜଲ୍ଦି ହେବା ଦରକାର। ପ୍ରକଳ୍ପକୁ ମାଟିଆପଡ଼ା ମୌଜା ଲୋକେ ବିରୋଧ କରୁଥିବା ବେଳେ ଅନ୍ୟ 3ଟି ମୌଜାବାସୀ ସମର୍ଥନ କରିଛନ୍ତି। ଜମି ଅଧିଗ୍ରହଣ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ସହମତି ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଗୀତରଞ୍ଜନ ମହାନ୍ତି, ନ୍ୟୁଜ୍ 7।